ଯେହେତୁ ଜଳ ହିଁ ଜୀବନ, ତେଣୁ ଆମର ଆଜି ବାଲିକୁଦା ଥାନା ଯେ କେବଳ ନୁହଁ, ସାରା ରାଜ୍ୟରେ ସବୁଆଡ଼େ ଜଳଚକ୍ର କରାଯାଉଛି। ତେଣୁ ଆମର ବି ଜଗତସିଂହପୁର ପୋଲିସ, ଜଗତସିଂହପୁର ଆମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶକ୍ରମେ ଆମର କେମିତି ଜନସାଧାରଣ ଥାନାକୁ ଆସୁଛନ୍ତି, ଉପଯୁକ୍ତ ଜଷ୍ଟିସ୍ ପାଇବେ, ତା ପ୍ରତି ତା ବ୍ୟତୀତ କେମିତି ଯେଉଁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେଉଛି ତା ପରିପ୍ରେକ୍ଷୀରେ ନିର୍ଦ୍ଦେଶକ୍ରମେ ଆମର ସବୁ ଜଳଛତ୍ର ଖୋଲାଯାଇଛି। ଥାନାରେ ତ ସବୁବେଳେ ଆମର ଯେହେତୁ 5T ଚାଲିଲାଣି, ସବୁବେଳେ ଜଳ ଦାନ ଦିଆଯାଉଛି, ଆଉ ମଧ୍ୟ ଜଳଛତ୍ର ଆଜି ଇନାଗୁରେସନ୍ କରାଯାଇଛି ପ୍ରତି ଥାନା ସମ୍ମୁଖରେ। ତେଣୁ ଏଇଟା ଜନସାଧାରଣଙ୍କର ହିତ ମଙ୍ଗଳ କାର୍ଯ୍ୟ, ତେଣୁ ଆଜି ଜଗତସିଂହପୁର ପ୍ରତ୍ୟେକ ପୋଲିସ ଷ୍ଟେସନରେ କାର୍ଯ୍ୟକାରୀ ହେଉଛି।